ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ମେରମୁଣ୍ଡଳି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ନବୀକରଣ ଗୃହକୁ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଏବଂ ସଦର ବିଧାୟକ ସୁଧୀର ସାମଲଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ଲକର 12ଟି ପଞ୍ଚାୟତର ପ୍ରାୟ 35,000 ଲୋକ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରନ୍ତି। ସ୍ଥାନୀୟ ନବଭାରତ ଭେଞ୍ଚର୍ସ କମ୍ପାନୀ ପକ୍ଷରୁ ସାମାଜିକ ଦାୟିତ୍ୱବୋଧ ଯୋଜନାରେ 33 ଲକ୍ଷ ବିନିମୟରେ ଏହି ଉନ୍ନତିକରଣ କାର୍ଯ୍ୟ ହୋଇଛି। ଏଥିରେ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରସବ କକ୍ଷ, ପ୍ରସୂତିଙ୍କ ନିମନ୍ତେ ସ୍ୱତନ୍ତ୍ର ୱାର୍ଡ, ଡାକ୍ତରଙ୍କ ଚିକିତ୍ସା କକ୍ଷ, ସଂକ୍ରମକ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ, ରୋଗୀମାନଙ୍କ ପାଇଁ ଅତିରିକ୍ତ ପ୍ରତୀକ୍ଷା କକ୍ଷ, ରୋଗୀ ଓ କର୍ମଚାରୀମାନଙ୍କ ପାଇଁ ଶୌଚାଳୟ ନିର୍ମାଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସୁଜାତା ରାଣୀ ମିଶ୍ର, ଓଡ଼ପଡ଼ା ତହସିଲଦାର ବାଣୀ ନିବେଦିତା ସ୍ୱାଇଁ, ବିଡିଓ ଦାଶରଥି ଜେନା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ଅନନ୍ତ ରାଉଳ, ସମାଜସେବୀ ଗଙ୍ଗାଧର ସାମଲ, ନବଭାରତ ଭେଞ୍ଚର୍ସର ଉପସଭାପତି ଯଶବନ୍ତ ପଟ୍ଟନାୟକ, ମେରାମୁଣ୍ଡଳି ସରପଞ୍ଚ ମାଳାଞ୍ଜଳି ସାହୁ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଗୁଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏଠାରେ ଅଧିକ ଡାକ୍ତର, ପାରାମେଡିକାଲ ଷ୍ଟାଫ ଓ ଅନ୍ୟାନ୍ୟ କର୍ମଚାରୀ ନିଯୁକ୍ତି କରିବା ପାଇଁ ବିଧାୟକ ପରାମର୍ଶ ଦେଇଥିଲେ। ଜିଲ୍ଲାପାଳ ଓ ମୁଖ୍ୟ ଚିକିତ୍ସା ଅଧିକାରୀ ଏହି ଦିଗରେ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ହିନ୍ଦୋଲରୁ ସତ୍ୟଜିତ ପଟ୍ଟନାୟକଙ୍କ ରିପୋର୍ଟ, କାମ୍ୟାବ ଟିଭି।